ସଂକ୍ରାନ୍ତିରେ ଆଇଁଷ ଖାଇଲେ ସ୍ତ୍ରୀର ଆଇଁଷ ସକାଳୁ କୋ ପାଇଁ ଚିଲଉ ସକାଳୁ ବାଦାମ ହାଇ ସାଙ୍ଗମାନେ ନମସ୍କାର ଗୁଡ୍ ମର୍ଣ୍ଣିଂ ମୁଁ ଆପଣଙ୍କ ପ୍ରିୟ ସୋନଲକ୍ଷ୍ମୀ ଆଜି କ'ଣ ଆପଣମାନେ ଜାଣିଛନ୍ତି ନା ମକର ସଂକ୍ରାନ୍ତି ଆପଣମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ କ'ଣ ଆପଣମାନେ ଆଜି କିଛି ସ୍ପେଶାଲ କରୁଛନ୍ତି ନି ଆମର ତ ସେମିତି ସ୍ପେଶାଲ ଟିକେ ଅଛି ସେଟା ମୁଁ ଆପଣଙ୍କୁ ପରେ କହିବି ଚାଲନ୍ତୁ ମର୍ଣ୍ଣିଂରୁ ତ ଦିଆହେଇଛି ଗଛ ଲଗେଇବା ଆଉ ଚାଲନ୍ତୁ ଏବେ ଗଛ ଲଗେଇବା ତାପରେ ମୁଁ ଆପଣଙ୍କୁ ଦେଖିବି ଆମର କ'ଣ ମର୍ଣ୍ଣିଂରୁ ମୋତେ ଦିଆହେଇଛି ଆଜି ମୁଁ ଫୁଲ ଗଛ ଲଗେଇବି ଚାଲନ୍ତୁ ଆଜି ସକାଳୁ ଉଠିକି ଗଛ ଲଗେଇଦେବା ଏପର୍ଯ୍ୟନ୍ତ ଫ୍ରେଶ୍ ବି ହେଇନି ଚା କିନ୍ତୁ ପିଇ ସାରିଲିଣି ଗଛ ଲଗେଇବା ଦେଖନ୍ତୁ ମଲା ଗଛରେ ବି ଫୁଲ ଫୁଟୁଛି ସୁନ୍ଦର ଚାଲନ୍ତୁ ଚାଲନ୍ତୁ ଗଛ ଲଗେଇବା ଗଛ ଲଗେଇ ପୁଣି ଫ୍ରେଶ୍ ହେଇକି ଖାଇବି ମୁଁ ଭୋକ ହେଲାଣି ମୋ ମାମା କହିଲା ଯାହା ଗଛ ଲଗେଇଦେବି ତାପରେ ଖାଇବାକୁ ଦେବି ନହେଲେ ଦେବିନି ଖାଇବା ଥଣ୍ଡା ଲାଗୁଛି ବର୍ଷା ପାଗ ମୋ ମାମା ଖାଲି କହୁଛି ଯାହା ଗଛ ଲଗେଇବୁ ଆଜି କାମ ନାହିଁ ସକାଳୁ ଖାଲି ଟିକେ ଗଛ ଲଗେଇବି ଆଉ ଗୋଟେ ସେଇ ଗଛଟାକୁ ମାସ ହେଲାଣି ସବୁ ଲଗେଇଦେବେ ଲଗେଇବି କିନ୍ତୁ ଲଗଉନି ସେଥିପାଇଁ ବି ଡେଲି ଗାଳି ଶୁଣୁଛି ଚାଲ ଗଛ ଲଗେଇବା ବାବାରେ ବାବା ସେଥିରେ ଉଠୁନି ଗଛ ଲଗେଇବା ଆମ ନାଣ୍ଡୁ ଯିବ ଫୁଲ ତୋଳିବା ପାଇଁ ତୁମର ଗଛ ମନ୍ଦାର ଗଛ ହନୁମାନ ମନ୍ଦିର କଥା ମନ କଥା ସାଇରେ ସବୁ ଗଛ ହବ ତାହେଲେ ଏଇଠି ଲଗେଇଦବା କୋଉଠି ଲଗେଇବା ଗଛ କଣ ବର୍ଷାରେ ଆମ ମାନେ ଗଛ ଲଗେଇବା ଗଛ କାଣ୍ଡ ଦେଖାନ ହାତ ଗଛ ଲଗେଇକି ମନ ଶାନ୍ତି ନାହିଁ ମୋତେ ଖର୍ଚ୍ଚ କରୁଛି ଭୋକ ହେଲାଣି ଖାଇବି ବାଦାମ ଖାଇବି ଖାଉଛୁ ଯେ ପୁଅ ଖାଇବ ପୁଅର କ'ଣ ହେଇଛି ଖାଇଲନି ନା ଚିଲଉଛୁ କନି ସକାଳୁ କ'ଣ ପାଇଁ ଚିଲଉଛୁ ସକାଳୁ ବାଦାମ ଖାଇବୁ ଏମିତି ବାଦାମ ଖାଉଛୁ ତୁ ଖାଇବିନି ନା ନା ତୁ ପେଟ ନା କ'ଣ କମଳଟା କାହିଁ ଘୋଡ଼େଇ ହେଇଛୁ ମତେ ଟିକେ କ'ଣ ଥଣ୍ଡା ଲାଗୁଛି ଆଉ ଘୋଡ଼େଇ ହେମିନି ତୁ ସକାଳୁ କ'ଣ ପାଇଁ ପାଟି କରୁଛୁ ମୋ ଇଚ୍ଛା ମୋ ମନ ଚାକରାଣୀ ନିଜେ ତ ଚାକରାଣୀ ଗଲା ଫୁଲ ଗଛ ଲଗେଇକି ଆସିଲା ମତେ କହୁଛି ମୋ ଡ୍ରେସ୍
गछ लगी कि ब्रश करी गली खाइबी भोक गलानी। चलो देखिए मामा कौन रखी खाया पे सका तो राउरा हो पणा दे सारूनी मामा को भी ठंडा हो जाइए। मो मामा आज रागिकी कांदुला सुसा होची देखो सांग माने पूजा करछि देखो मकर संक्रांति पे पूजा चलैछि तापरे खी चावल रेडी हो गलानी। आज पूरा धूमधाम लागी पड़छन पल्लो करे बोली। बो कौन करछु कौन करछु काजू पकाउछि बादाम पकाउछि कोदलु बा करबु बोली खिचड़ी खिचड़ी करिया पुओ खाइबो पल्लो बादाम कौन करू बो आज कौन खिचड़ी हबो पल्लो हबो खट्टा हबो डालमा हबो भजा हबो। बो लुण मिश्र देउनु दे देखंतु हमर पल्लव हो गलानी। पल्लव रेडी मकर संक्रांति स्पेशल रेडी हो गली वीडियो करिया पे चलन देखियो सांग होई केम भिडियो तो आउ थरे से करी चंती केमते लागी सही देखु चंती केते सुंदर देखा होची से बहुत भल रे वीडियो करची फेमस लोक ओरिजिनल गेटअप को आसी या कोन संक्रांति कोन ऐसे होई संक्रांति आइसे खाली स्त्री रे आइसे बोली चार लाख पे होता उतर लगे हां उतर पता है एटा जब एटा बेजुरी कामरा आइसे खाली स्त्री रे आइसे बोली आइसे बोली से कोई कांदी कुतला मिटी के लोग के बंचो संक्रांति आइसे खाइली सांग मैंने वीडियो करी पे थकी शोई पड़ी एबे उठिली चलन तू कौन टी खाईदेव आ इवनिंग रे इपी मोर तो फेवरेट आपन तो फेवरेट नहीं आज इपी खाई
ତ ମୋର ରୋଗ ଚା ନ ପିଇଲେ ମୁଁ ଉଠିବି ମୁଣ୍ଡ ସେଇଠି ମାନେ ମୁଁ ଆଜି ଇଭିନିଂ ଯାଏ ଭିଡ଼ିଓ କରିଛି ମୁଁ ରାତି ଯାଏଁ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ହେଲେ କ'ଣ କରିବି ମୁଣ୍ଡ ଏକ୍ସଟ୍ରିମଲି ବିନ୍ଧୁଛି ମାନେ ମୁଁ କହିବି ପାରିବିନି ସେଥିପାଇଁ ମୁଁ ଭିଡ଼ିଓ ରାତି ଯାଏ କରିପାରିଲିନି କାଲି ସକାଳୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି ଆପଣ ପ୍ଲିଜ୍ ଯାଇକି ଲାଇକ୍ ବାଏ ଗୁଡ଼୍ ନାଇଟ୍ ଆପଣମାନେ ଯାଆନ୍ତୁ ଶୋଇପଡ଼ିବେ ଟାଟା।